ଯଦି ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଇଛି କିମ୍ବା ଆପଣ PVC ବା ପ୍ଲାଷ୍ଟିକ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଯେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଏକ ନୂଆ ଭୋଟର କାର୍ଡ଼ କିମ୍ବା PVC ପ୍ଲାଷ୍ଟିକ୍ କାର୍ଡ଼ ଆପଣ ଆବେଦନ କରିପାରିବେ। ତ ସେଥିପାଇଁ ଚାଲନ୍ତୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ପ୍ଲେ ଷ୍ଟୋର୍ରେ ଯାଇ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଆମେ ଓପନ୍ କରିବା। ଓପନ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖାଯିବ। ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ ଭୋଟର ରେଜିଷ୍ଟ୍ରେସନ୍। ତାପରେ ଆପଣ ଶେଷ ଅପସନ୍ଟିକୁ କ୍ଲିକ୍ କରନ୍ତୁ ରିପ୍ଲେସମେଣ୍ଟ ଅଫ୍ ଭୋଟର ଆଇଡି କାର୍ଡ଼ ଫର୍ମ ନମ୍ବର 001। ତାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ଟି ଦେଖାଯିବ। ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ମୋବାଇଲ୍ ନମ୍ବରକୁ ଦେବାକୁ ପଡ଼ିବ। ତ ମୋବାଇଲ୍ ନମ୍ବର ଆପଣ ଦେଇଦିଅନ୍ତୁ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଏକ OTP ଆସିବ। ତ OTPକୁ ଭେରିଫାଏ କରିସାରିଲା ପରେ ଆପଣଙ୍କୁ ଶେଷକୁ OTPଟି ଭେରିଫାଏ ହୋଇଯାଇଛି। OTP ଭେରିଫାଏ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ପଚାରିବେ ଯେ ଆପଣଙ୍କ ପାଖରେ ଭୋଟର କାର୍ଡ଼ ଅଛି କିମ୍ବା ନାହିଁ। ତ ମୋ ପାଖରେ ଭୋଟର କାର୍ଡ଼ ଅଛି, ତେଣୁ ମୁଁ ଆପ୍ଲାଏ ୟେସ୍ ଆଇ ହାଭ୍ ଭୋଟର କାର୍ଡ଼ ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଠି ଆପଣଙ୍କ ଭୋଟର କାର୍ଡ଼ ଆଇଡ଼ିର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଭୋଟର ଆଇଡ଼ି ନମ୍ବର ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ ଫେଜ୍ ଡିଟେଲ୍ ଉପରେ କ୍ଲିକ୍ କଲେ ଦେଖାଇଦେବ ଯେ ହଁ ଆପଣଙ୍କ ଭୋଟର କାର୍ଡ଼ ଡିଟେଲ୍ଟି ମ୍ୟାଚ୍ ହେଉଛି ଭୋଟର ଲିଷ୍ଟ ହିସାବରେ। ତେଣୁ ଆପଣ ନେକ୍ସଟ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି ଆପଣଙ୍କ ସମସ୍ତ ଡିଟେଲ୍ ଆପଣ ଏଠି ମ୍ୟାଚ୍ କରିନେବେ। ଭୋଟର ଆଇଡ଼ି ହିସାବରେ ଆପଣଙ୍କ ସମସ୍ତ ଡିଟେଲ୍ ଶୋ କରିବେ, ଆପଣ ମ୍ୟାଚ୍ କରିନେବେ। ମ୍ୟାଚ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଭୋଟର କାର୍ଡ଼ ତାଲିକା ହିସାବରେ ଦେଇଦେବେ। ତାପରେ ଭୋଟର କାର୍ଡ଼ ରିପ୍ଲେସମେଣ୍ଟ ରିଜିନ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଆପଣଙ୍କୁ 3ଟି ଅପସନ୍ ଦେଖାଇବ ଯେ ଆପଣ ଭୋଟର କାର୍ଡ଼ କାହା ମାଧ୍ୟମରେ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି। ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ର କିମ୍ବା ବାଇ ପୋଷ୍ଟ। ତେଣୁ ମୁଁ ବାଇ ପୋଷ୍ଟ ଏଠି ଆପଣଙ୍କୁ କହି ରଖୁଛି ଯେ ବାଇ ପୋଷ୍ଟ ଆକାରରେ ହିଁ ଆପଣ ଆପଣଙ୍କ ଭୋଟର କାର୍ଡ଼ଟିକୁ ମଗାଇବା ପାଇଁ ଚେଷ୍ଟା କରିବେ। ତ ମଝି ଅପସନ୍ ଚୁଜ୍ କରି ନେକ୍ସଟ କରିବା। ନେକ୍ସଟ କରିସାରିଲା ପରେ ଏଠି ଆପଣଙ୍କ ନାଁ ଅଟୋମେଟିକ୍ ଦେଖାଇବ। ପ୍ଲେସ୍ ଜାଗାରେ ଆପଣ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ ଲେଖି ତାପରେ ଓକେ କରିଦିଅନ୍ତୁ। ଦେଖନ୍ତୁ ଏଠି ସବମିଟ୍ ହୋଇଯାଇଛି ଆପଣଙ୍କ ଆପ୍ଲିକେସନ୍ ଏବଂ ଆପଣଙ୍କ ରେଫରେନ୍ସ ନମ୍ବରଟି ଆପଣଙ୍କୁ ଶୋ କରିବ। ଶୋ କରିସାରିଲା ପରେ ଓକେ କରି ଆପଣ ମେନ୍ ପେଜ୍କୁ ପଳାଇବେ। ତ ମେନ୍ ପେଜ୍କୁ ଗଲା ପରେ ଆପଣ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ତଳେ ହାଇଲାଇଟ୍ ହେଉଥିବା କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଠି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଯଦି ଆପଣ ଏଣ୍ଟର କରିବେ ଏଠି ଆପଣଙ୍କ ଆପ୍ଲିକେସନ୍ ନମ୍ବର ବା ଆପଣ ଆପ୍ଲାଏ ଫର୍ମ ଉପରେ କ୍ଲିକ୍ କଲେ ଯଦି ଆପଣ ନଗଦ କୌଣସି ଆପ୍ଲାଏ ଫର୍ମ କରିଛନ୍ତି ତେଣୁ ଆପଣଙ୍କ ଶୋ କରିବ। ତ ଦେଖନ୍ତୁ ଶୋ କରୁଛି ଯେ ଅଲରେଡ଼ି ସବମିଟେଡ଼ ହୋଇଯାଇଛି। ତାପରେ BLO ପାଖରେ ଆପଏଣ୍ଟମେଣ୍ଟ ହେବ। ତାପରେ ଫିଲ୍ଡ ଭେରିଫିକେସନ୍ ହେବ। ଏହାପରେ ଆଗକୁ ନେକ୍ସଟ ପ୍ରୋସିଡ୍ ହେବ। ତ ଏହିପରି ଆକାରରେ ଆପଣ ନିଜର ଭୋଟର କାର୍ଡ଼ଟିକୁ ଆପ୍ଲାଏ କରିପାରିବେ।